बढ़िया बढ़िया बढ़िया। हाँ पागटा टिके फिटिया ये जो रकम वर्षा आरंभ होता ये समत तो गोटाए जाणी चिंता बढ़ी जाइला फसल उजुड़ी जाता। हाँ जा हूँ प्रभु कल्याण कर पंचुक घड़ी आज पुणी हूँ पवित्र बड़ ओसा श्रोता बंधु जुहारे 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 मु नवघन प्रधान बाबा धवलेश्वर पवित्र बड़ ओसा आज भाया दिन में पीठ उछुड़ी पड़ था हजार हजार भक्त किंतु कटकणा जारी रही कहीं ये कोरोना काल स्वास्थ्य विशेषज्ञ मैंने बारंबार बारंबार कहते करोनार प्रभाव एवं अच्छी मास्क पिंधुवा तुंडी तुंडी सामाजिक दूरता बजाय रखुवा गहली की जी ना कि गहली करवा ना हाट को रीतिमत साबुन में घसी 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 कि 40 सेकेंड पर्यंत धोत आ सरकार मागणारे टीकार व्यवस्था कर दुई पान टीका नवा जरूरी क्यों एतक जदि आम करें सुरक्षित होकर रोचे श्रोता बंधु ये हूँ आम मान गोटे गुरु दायित्व तेणु आम मैने केमी सुस्थ रहा सुरक्षित रही जो उद्देश्य को लेकिन भारत सरकार विभिन्न योजना कर विभिन्न प्रकार बीमार योजना कर जमारू 12 टंका आहे 12 टंका जमारू वर्ष को आमको दबा को पड़ू देय हाँ एतक देपारे आम गोटाए वर्ष पर सुरक्षित रोचे जदि कौन किसी अघटना होगला दुर्घटना होगला तेल आमको कौन गोटाए क्षतिपूरण राशि मिलूँ तेणु बीमाभुक्त आम मैंने अटल पेंशन योजना गोटे अच्छी ये पेंशन योजन आम लोक मैंने सामिल हो पारे अल्प अल्प किसी देय देवा पड़ू गोटाए निर्दिष्ट बयस पर आम मान प्रत्येक मस गोटाए निर्दिष्ट पेंशन आकार पैसा मिलूँ ये कहापी कराही आमरी मानी कराही प्रधानमंत्री फसल बीमा योजना यहीटा को प्रत्येक चाषी भाई मैंने जा रखा दरकार आम फसल गंडाक केमी बंची रोक क्यों देखुं पापाग केमी बदली जाऊँगी नगद नगद जोड़ाए लघुचाप आईला बर्षा नाग रहा चाषी आम मुंडे हाथ दे कि बसिले फसल बर्तमान अमल हबार समय हाँ यही समय जदि वर्षा होण हम जा सेमती किसी क्षति होना तेणु ये परिवर्तित पापागे आमर फसल को बचेवा प्रधानमंत्री फसल बीमा योजना भारत सरकार करमें मैंने से योजन अंतर्भुक्त हो पार पूरा देश पाई सरकार गोटाए व्यवस्था कर आयुष्मान योजना आयुष्मान भारत नागरिक मान सुरक्षित रे प्रत्येक उन्नत मानर स्वास्थ्य सेवा मिल पार से दायित्व हूँ भारत सरकार आम मैंने से योजन सामिल होगा दरकार श्रोता बंधु आज एत बढ़िया दिन टाए पंचुक चली कार्तिक सर को बसला धर्म मस टे हरिकथा कान पड़ू गीतवाद्यर व्यवस्था टीके आपण मैंने टे गीत टे शुणु तापर कथबार्ता हवा आ दामोदर बेसे कार्तिक मासे कला चांद की शोभा दिसे से ही कला चांद आहुरी सुंदर से ही कला चांद आहुरी सुंदर जब से कार्तिक पुनिया से कला चांद की शोभा दिसे दामोदर बेसे कार्तिक मासे कला चांद की शोभा दिसे
हबिष हेला पुणी पंचुक शेष सरी गला मासे हबिष हेला पुणी पंचुक शेष बड़ भाई कर बड़ ओसा बोली बड़ भाई कर बड़ ओसा बोली चका नयन कुनी दन आसे कला चांद की शोभा दिशे दामोदर बेसे कार्तिक मासे कला चांद की शोभा दिशे श्रीक्षेत्रे श्रीलोकनाथ हरि संगे हरंक भेट श्रीक्षेत्रे श्रीलोकनाथ हरि संगे हरंक भेट श्रीलोकनाथ को दर्शन कले श्रीलोकनाथ को दर्शन कले हरिहर कृपा पुष्प बरसे कला चांद की शोभा दिशे दामोदर बेसे कार्तिक मासे कला चांद की शोभा दिशे सारा पुण्य अर्जन पुनेई रे प्रभु दर्शन मास सारा पुण्य अर्जन पुनेई रे प्रभु दर्शन कार्तिक रे पथ अनुसरी कार्तिक रे पथ अनुसरी जीव गले प्राणी वैकुंठे बसे कला चांद की शोभा दिशे दामोदर बेसे कार्तिक मासे कला चांद की शोभा दिशे से ही कला चांद आहुरी सुंदर से ही कला चांद आहुरी सुंदर जेबे से कार्तिक पुने आसे कला चांद की शोभा दिशे दामोदर बेसे कार्तिक मासे कला चांद की शोभा दिशे दामोदर बेसे कार्तिक मासे कला चांद की शोभा दिशे अले खबी सुआलो ने खिचंती सुभा सदा संगीत टिके गाई छंती केडे सुंदर गीत हां एई जो कथा कहुथली प्रधानमंत्री फसल बीमा योजना किए समस्त तो बीमाभुक्त हवा कितु चाषवासर जे केते सब कला कौशल अच्छी ताकू बुझी रखा दरकार कृषि विज्ञानी मैंने कहते चाष बंची रखे पानी निहाती जरूरी खाली पानी जरूरी नुहे जलसेचनटा सेमती नीति नियम अनुसार होता दरकार जी आवश्यक से पानी आम दबा बढ़िया आलोचना टीए अच्छी श्रोता बंधु महाशय आसी ए विषय बुझे कि कहे आलोचना ताहले आरंभ हो। नमस्कार श्रोता बंधु आज कृषि संसार कार्यक्रम विषय वस्तु रही कृषि पर जलसेचन आवश्यकता ए विषय आज आम आलोचना करवा से आम स्टूडियो उपस्थित अच्छा डॉक्टर प्रोफेसर भरत चंद्र साहू कृषि यांत्रिक महाविद्यालय प्रथमे स्वागत जनाउछु आज कृषि संचार कार्यक्रम को आज्ञा नमस्कार स्वागत आपको नमस्कार मैं आलोचना करवा कृषि पर जलसेचन आवश्यकता आज आम से विषय आलोचना करवा तेज प्रथम कहतु आम ओडिशा रो जलसेचन कौन सब व्यवस्था रही ओडिशा होची एमती एक राज्य जो थे कि आम पाखे जल रो प्राचुर्य बहुत अच्छे देश जल संपद अच्छे
ତାର ଦଶରୁ ଏଗାର ପ୍ରତିଶତ ଆମ ପାଖରେ ଅଛି। ଆଚ୍ଛା, ତେଣୁ ଜଳର ପ୍ରାଚୁର୍ଯ୍ୟ ହଉଛି ଆମ ରାଜ୍ୟ, କିନ୍ତୁ ସମସ୍ୟା ହଉଛି ଆମର ବର୍ତ୍ତମାନ 65% ଜମି ହଉଛି ବୃଷ୍ଟିପୁଷ୍ଟ ଅଞ୍ଚଳରେ, ମାନେ ବର୍ଷା ଉପରେ ନିର୍ଭର କରିକି ଆମେ ଚାଷ କରୁଛେ। ବାକି 35% ଜମିକୁ ଆମେ ଏପର୍ଯ୍ୟନ୍ତ ଜଳସେଚନର ସୁବିଧା ଯୋଗାଇ ଦେଇପାରିଛେ। ପାଣିର ସୁଷମ ବଣ୍ଟନ ନ ହୋଇପାରିବାରୁ କିଛି ଭାଗ କମିଯାଉଛେ, ପାଖାପାଖି 35% ଜମି ଆମେ ଜଳସେଚନ କରୁଛେ। ଇଏ ହେଲା କେନାଲ ଜଳସେଚନ। ଆଚ୍ଛା, ତା ବାଦ ଆମ ପାଖରେ କ'ଣ ବ୍ୟବସ୍ଥା ଅଛି? ଆମେ ଲିଫ୍ଟ ପଏଣ୍ଟ, ଲିଫ୍ଟ ଇରିଗେସନ ସିଷ୍ଟମ, ଆମେ ରିଭର ମାନେ ନଦୀରୁ ପାଣି ଉଠେଇକି ସେ ଜାଗାରେ ବହୁତ ବଡ଼ ବଡ଼ ଏରିଆକୁ ଆମେ ଜଳସେଚିତ କରିପାରୁଛେ, ତାକୁ ରିଭର ଲିଫ୍ଟ ସିଷ୍ଟମ ଇରିଗେସନ କହୁଛନ୍ତି। ଆଉ ଅଛି ଆମ ପାଖରେ ଭୂତଳ ଜଳ ବି ଆମେ ବ୍ୟବହାର କରିକି ଚାଷୀ ନିଜେ ସେଥିରେ ଅନେକ ଗଭୀରତା ପର୍ଯ୍ୟନ୍ତ ଗୋଟେ ବୋରୱେଲ୍ କରି ସେଥିରେ ସବମର୍ସିବଲ ପମ୍ପ ହଉ ବା ସେଣ୍ଟ୍ରିଫ୍ୟୁଗାଲ ପମ୍ପ ହଉ ଲଗେଇ ସେ ସେଥିରୁ ପାଣି ଉଠେଇକି ସେ ତା ଜମି ଜଳସେଚିତ କରୁଛି। ଆଉ ବ୍ୟବସ୍ଥା ଅଛି ଆମ ପାଖରେ ପୋଖରୀ, ବର୍ଷା ଦିନ ପରେ ପାଣିର ଅଭାବ ରହୁଛି, ସେମାନେ ସେଠି ମୋ ପୋଖରୀ ମାଧ୍ୟମରେ ଗୁଡ଼ାଏ ପୋଖରୀ ସୃଷ୍ଟି କରାହଉଛି, ଯେଉଁଥିରେ କି ପାଣି ବର୍ଷା ଦିନର ଉଦ୍ଭୃତ ଜଳକୁ ସେଥିରେ ଷ୍ଟୋର କରିକି ରଖାହଉଛି ଏବଂ ସେହି ପାଣିକୁ ବ୍ୟବହାର କରିକି ଆମେ ବି ଶୀତ ଦିନରେ ଗୋଟେ ଜଳସେଚନ ବ୍ୟବସ୍ଥା କରୁଛେ। ବର୍ଷା ଉପରେ ଚାଷ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେଇକି ରହୁଛି। ସେଥିପାଇଁ ଚାଷୀ ଭାଇ ଭଉଣୀ ମାନେ ଅଧିକା ସମୟରେ କହନ୍ତି ପାଣି ନାହିଁ ବୋଲି ଆମେ ଅନ୍ୟାନ୍ୟ ଫସଲ କରିପାରୁନୁ। ଆଜ୍ଞା, ମୁଁ ବି ସେଥିରେ ପୁରା ଏକମତ। ଆମ ରାଜ୍ୟର ଚାଷୀଙ୍କୁ ଯଦି ଆପଣ କହିବେ ଅଳୁସୁଆ, ସେମାନେ ପଖାଳ ଖାଇକି ତାସ୍ ଖେଳୁଛନ୍ତି, ସମୟ ନଷ୍ଟ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଦୁଇଟା ଜିନିଷ ଆଜ୍ଞା, ଫସଲ ପାଇଁ ପାଣିର ଆବଶ୍ୟକତାଟା, ଗୋଟେ ଜୀବ ପାଇଁ ଜଳର ଆବଶ୍ୟକତା ଯାହା, ଫସଲ ପାଇଁ ପାଣିର ଆବଶ୍ୟକତା ସେଇଆ। ଯଦି ଚାଷୀକୁ ଆପଣ ପାଣି ଯୋଗାଇ ଦେଇପାରିଲେ, ଏବଂ ଦ୍ୱିତୀୟ ଜିନିଷଟା କ'ଣ, ତା ଜମିରେ ଯେତେବେଳେ ଗୋଟେ ଫସଲ ଅମଳ ହେଇଗଲା, ତାକୁ ଯଦି ଡାଇରେକ୍ଟ ଜଣେ କିଣିକି ନେଇଯିବ ଚାଷୀ ପାଖରୁ, ମାର୍କେଟରେ ଯେଉଁ ପ୍ରାଇସ୍ ଅଛି ପାଖାପାଖି ସେଇ ପ୍ରାଇସ୍ରେ କିଣିକି ନେଇଗଲା, ଆପଣ ଦେଖନ୍ତୁ ଓଡ଼ିଶା ଭାରତର କେତେ ଉପରକୁ ଉଠିଯିବ, ନମ୍ବର ୱାନ୍ ପାଖାପାଖି ଓଡ଼ିଶା ପଳେଇବ। ଆମ ରାଜ୍ୟର ଯେଉଁ ମାଟି ଏବଂ ଆମ ରାଜ୍ୟରେ ଯେମିତି ପାଣି ଅଛି, ଆମେ ଆଦୌ ଏମିତି ଆମ ଚାଷୀ ଦରିଦ୍ର ରହିବନି। ଯାହା ବ୍ୟବସ୍ଥା ଅଛି, କେନାଲ, ଲିଫ୍ଟ, ବୋରିଂ, ପୋଖରୀ, ତା ସହିତ ଆମର କ'ଣ ସବୁ ପ୍ରକାର ଭେଦ ରହିଛି ସବୁ? ହଁ, ଜଳସେଚନ ବହୁତ ପୁରୁଣା ବ୍ୟବସ୍ଥା, ମହେଞ୍ଜୋଦାରୋ ହରପ୍ପା ସେ ସଭ୍ୟତା ଅମଳରୁ ବି ଲୋକମାନେ ଜଳସେଚନ କରି ଶିଖିଥିଲେ। ଆଜିକାଲି ଯେଉଁ ମେଥଡ଼ରେ ଜଳସେଚନ କରାଯାଉଛି ସେତେବେଳେ ସେସବୁ ନଥିଲା। ବୁଡ଼ା ଜଳସେଚନ ଆମେ ଯେଉଁଟା କହୁଛୁ, ପାଣି ଆସିଲା ତାକୁ ଛାଡ଼ିଦିଅ ଜମି ଭିତରକୁ, ପୁରା ପାଣି ମାଡ଼ିଯିବ, ଜମି ଭିତରେ ବୁଡ଼ିଯିବ, ସେଇଭଳିଆ ଜଳସେଚନକୁ ଆମେ ବୁଡ଼ା ଜଳସେଚନ କହୁଛୁ। ଦ୍ୱିତୀୟ ଜିନିଷ ହେଉଛି ପଟି ଇରିଗେସନ କହିପାରନ୍ତି, ଲମ୍ବା ଲମ୍ବା ପ୍ଲଟ ଗୁଡ଼ା ହେଇଯିବ, ପ୍ଲଟର ଗୋଟେ ମୁଣ୍ଡରେ ଆପଣ ପାଣି ଛାଡ଼ିଦେବେ, ଆର ମୁଣ୍ଡରେ ପର୍ଯ୍ୟନ୍ତ ସେ ପାଣି ମାଡ଼ିଯିବ, ତାକୁ ଆମେ ପଟି ଜଳସେଚନ କହୁଛୁ। ସେଇଟା ସାଧାରଣତଃ ଗହମ ଫହମ ଯେଉଁଠି ଜମି ଗୁଡ଼ା ଟିକେ ଲମ୍ବା ଲମ୍ବା ଥିବ, ବଡ଼ ବଡ଼ ଥିବ, ସେ ଜାଗାରେ ତାକୁ ବ୍ୟବହାର କରାଯାଏ। ତୃତୀୟ ପ୍ରକାର ହେଲା ପଟାଳି ଜଳସେଚନ, ତାକୁ ଆମେ କହୁଛୁ ଚେକ୍ ବେସିନ୍ ଇରିଗେସନ, ଯେଉଁଟାକି ଧାନ ଫସଲ ପାଇଁ ନିହାତି ଦରକାର। ଏଇ ଜଳସେଚନରେ ଆପଣ ଜମିଟାକୁ ସମତଳ କରିବେ, ଏଇଡ଼ ପାଖରେ ଗୋଟେ ବାଟ କରିଦେବେ, ଜମି ଭିତରକୁ ପାଣି ଚାଲିଯିବ, ସମଚୌରସ ଭାବରେ ପାଣି ଠିଆ ହେଇକି ରହିବ। ସେଇଟା ହେଉଛି ଧାନ ଚାଷ ପାଇଁ ଏଇ ଯେଉଁ ଚେକ୍ ବେସିନ୍ ବା ପଟାଳି ଜଳସେଚନ ଦରକାର। ସିଆର ଜଳସେଚନ, ଆମେ ଯେଉଁ ଫସଲ ଧାଡ଼ିରେ କରୁଛୁ, ପନିପରିବା କୁହନ୍ତୁ ବା ଆପଣଙ୍କର ମକା କୁହନ୍ତୁ, ଇତ୍ୟାଦି ଇତ୍ୟାଦି ଯାହା ଫସଲ ଆମେ କରୁଛୁ ଧାଡ଼ିରେ, ତାହା ପାଇଁ ସିଆର ଜଳସେଚନ କରିବା ଦରକାର। ତାପରେ ମନ୍ଦା ଜଳସେଚନ ଗୋଟେ ଅଛି, ଆମେ ତାକୁ କହୁଛୁ ବେସିନ୍ ଇରିଗେସନ। ମନ୍ଦା ଜଳସେଚନ ସାଧାରଣତଃ ହର୍ଟିକଲଚରାଲ କ୍ରପ୍ସ, ଆପଣ ଆମ୍ବ, ପଣସ କିମ୍ବା ସପୁରୀ ଇତ୍ୟାଦି ଇତ୍ୟାଦି ଯେଉଁଟା ସବୁ ଛଡ଼ା ଛଡ଼ାରେ ସବୁ ଲଗା ହୁଏ ଯେଉଁ ଫସଲଟା, ଆମେ ସେ ଜାଗାରେ ମନ୍ଦା ଜଳସେଚନ, ଗଛ ଚାରିପଟେ ଆପଣ ଗୋଟେ ଗୋଟେ ମନ୍ଦା କରିଦେବେ ଏବଂ ସେ ମନ୍ଦା ଭିତରକୁ ପାଣି ଛାଡ଼ିଦେବେ। ଏବେ ନୂଆ ଜଳସେଚନ ପଦ୍ଧତି ହେଉଛି ସିଞ୍ଚନ ଜଳସେଚନ, ଆଉ ଗୋଟେ ହେଲା ବୁନ୍ଦା ଜଳସେଚନ। ସିଞ୍ଚନ ଜଳସେଚନରେ ଆମେ କ'ଣ କରୁଛନ୍ତି ନା, ଗୋଟେ ବର୍ଷା ହେଲା ଭଳିଆ ଗୋଟେ ପରିବେଶ ସୃଷ୍ଟି କରୁଛନ୍ତି, ଆମେ ଗୋଟେ ସ୍ପ୍ରିଙ୍କ୍ଲର ୟୁଜ୍ କରୁଛନ୍ତି, ସେ ପାଣିକୁ ସ୍ପ୍ରେ କରୁଛି ଫସଲ ଉପରେ ଏବଂ ବର୍ଷା ହେଲା ଭଳିଆ ପାଣି ଫସଲ ଉପରେ ପଡୁଛି, ସେ ଧୀରେ ଧୀରେ ଗଡ଼ି ଯାଇକି ମାଟିକୁ ଓଦା କରୁଛି। ଏହାଦ୍ୱାରା କ'ଣ ହେଉଛି ନା, ଆମର ଯେତିକି ପାଣି ଦରକାର, ଆମେ ଜମିରେ ବୁଡ଼ା ପାଣି ଦେଉନାହାନ୍ତି, ଆମର ଯେତିକି ଦରକାର ସେତିକି ପାଣି ଦେଲେ ଏବଂ ଆମର ଫସଲ ବହୁତ ଅଧିକ ଅମଳ ବି ଏଥିରେ ହେଉଛି, ଗଛକୁ ବେଶୀ ପାଣି ମିଳୁଛି। ଆଉ ଗୋଟେ ହେଉଛି ବୁନ୍ଦା ଜଳସେଚନ, ଇଏ ଆହୁରି ଉନ୍ନତ ଧରଣର।
ବୁନ୍ଦା ଜଳସେଚନରେ ଆପଣ ବୁନ୍ଦା ବୁନ୍ଦା କରିକି ପାଣି ଗଛ ମୂଳରେ ହିଁ ପଡ଼ିବ ଏବଂ ସେ ପାଣି ଭେଦିକି ତଳକୁ ତଳକୁ ଯିବ, ଏଇଟା ମାଡ଼ିଯିବନି ଚାରିପଟେ ବେଶୀ ଦୂରକୁ, ସେ ତଳକୁ ତଳକୁ ଯିବ ଏବଂ ଆମର ଗଛର ଯେତିକି ପାଣି ଦରକାର ଚେର ସେତିକି ପାଣି ସେଥିରୁ ନେଇଯିବ, ନେଇକି ସେ ଗଛ ସେଥିରେ ତାର ବୃଦ୍ଧିରେ ସହାୟକ ହୁଏ। ଏବଂ ସବୁଠୁ କମ୍ ପାଣି ଯଦି ଆପଣଙ୍କର ଖର୍ଚ୍ଚ ହେଉଥାଏ କେଉଁ ଜଳସେଚନ ପଦ୍ଧତିରେ ସେଇଟା ହେଉଛି ବୁନ୍ଦା ଜଳସେଚନ ପଦ୍ଧତି। ପାଖାପାଖି ଆପଣ ବୁଡ଼ା ଜଳସେଚନରେ ଯେତିକି ପାଣି ବ୍ୟବହାର କରୁଛନ୍ତି 40-60 ଭାଗ ପାଣି ଆପଣ ଏଥିରେ ବଞ୍ଚେଇ ପାରିବେ ବୁନ୍ଦା ଜଳସେଚନ ପଦ୍ଧତିରେ। ତାପରେ ଆଉ ଗୋଟେ ଜିନିଷ ଆସୁଛି ଭୂତଳ ଜଳସେଚନ, ସବ୍ ସରଫେସ୍ ଇରିଗେସନ। ଆପଣଙ୍କର ସେ ଯେଉଁ ପାଇପ୍ ଗୁଡ଼ା ମାଟି ଭିତରେ ଯିବ ଏବଂ ସେ ଜଷ୍ଟ ଯେଉଁ ଫିଲ୍ଡରେ ବା ଯେଉଁ ପ୍ଲଟରେ ଆପଣଙ୍କର ଇରିଗେସନ କରିବା ଦରକାର ସେଇଠି ଗୋଟେ ଉପରକୁ ଟ୍ୟୁବ୍ଟେ ବାହାରିଥିବ, ଆପଣ ସେଇଟାକୁ ଯେତେବେଳେ ଖୋଲିଦେଲେ ଟ୍ୟାପ୍ଟାକୁ, ଆମେ ଯେମିତି ଟ୍ୟାପ୍ ଖୋଲିଲେ ପାଣି ବାହାରୁଛି ସେମିତି ପାଣି ବାହାରିକି ସେ ଜମି ସାରା ମାଡ଼ିଯିବ, ସେଇଟା ହେଉଛି ଭୂତଳ ଜଳସେଚନ। କଳସ ଜଳସେଚନ, ମାଠିଆ ଆପଣ ବାଡ଼ିରେ ସେ ଯୋଉ କଦଳୀ ଗଛ ଲଗାଉଛନ୍ତି, କଖାରୁଟେ ଲଗାଉଛନ୍ତି, କଣ ଲଗାଉଛନ୍ତି, ଆଗରୁ କରୁଥିଲେ ଯୋଉ ଜାଗାରେ ଗଛଟା ପୋତା ହେଇଥିବ ତା ସାଇଡ୍ରେ ଗୋଟେ ମାଠିଆ ଗୋଟେ ଖାଲ କରିକି ସେଠି ମାଠିଆଟାକୁ ରଖିଦେଲେ ତା ତଳେ ଗୋଟେ ଟିକେ କଣା ହେଇଥିବ, ସେ କଣା ଯାଇକି ସେ ଯୋଉ ପାଣି ମାଟିକୁ ବତର କରିକି ରଖିବ ସେଟା ଗଛ ନବ ଆଉ କଣ। ଜମି ସାଧାରଣତଃ ଆମର ତିନି ପ୍ରକାର, ଢିପ ଜମି, ଖାଲ ଜମି, ମଧ୍ୟମ କିସମ ଜମି। ଯୋଉଟାକୁ ଆମେ ଖାଲ ଜମି ବୋଲି କହୁଛେ ସେଠି ଢିପ ଆଉ ମଧ୍ୟମ କିସମ ଜମିରୁ ଯେତେବେଳେ ବର୍ଷା ହେଉଛି ପାଣି ଗଡ଼ି ଆସିକି ତାକୁ ବତର କରିକି ରଖୁଛି, ତେଣୁ ଗୋଟେ ଜଳସେଚନର ଆବଶ୍ୟକତା ଖାଲ ଜମି ପାଇଁ ସବୁବେଳେ କମ୍, କିନ୍ତୁ ସବୁଠୁ ବେଶୀ ତା ମାନେ ରହୁଛି ଆପଣଙ୍କର ଉପରେ ଯିଏ ଜମି ରହିଲା ଏବଂ ମଧ୍ୟମ କିସମ ଜମି, ଏହା ପାଇଁ ଆମର ଜଳସେଚନର ବ୍ୟବସ୍ଥା କରିବା ଦରକାର। ଜଳସେଚନ ଆମେ ଯେତେବେଳେ କରୁଛନ୍ତି ଯଦି ବାଲିଆ ମାଟି ଅଛି ତାହେଲେ ସେ ଜାଗାରେ କ'ଣ କରିବାକୁ ପଡ଼ିବ ନା, ଆମକୁ ଏକକାଳୀନ ଅଧିକ ଜଳସେଚନ ନ କରିକି ଅଳ୍ପ ଅଳ୍ପ ଜଳସେଚନ ଥରକୁ ଥର କରିବାକୁ ପଡ଼ିବ, ମାନେ ଫସଲକୁ କେତେ ପାଣି ମଡ଼େଇଲେ ଜମିରେ ଏବଂ ଫସଲ କେତେ ପାଣି ପାଇଲା। ଆପଣ ଯଦି ଅଧିକ ପାଣି ମଡ଼େଇ ଦେଇଛନ୍ତି ଏବଂ ଭାବୁଥିବେ କି ମୋ ଫସଲ ଅଧିକ ପାଣି ପାଇବ, ଅଧିକ ଦିନ ପାଣି ପାଇବ, ସେଟା ଆଜ୍ଞା ଭୁଲ ଧାରଣା। ତାର କାରଣ ହେଉଛି ମାଟି ସାଧାରଣତଃ ତିନୋଟି ଜିନିଷରେ ତିଆରି, ଗୋଟେ ହେଉଛି କଠିନ, ଆଉ ଗୋଟେ ହେଉଛି ପାଣି, ଆଉ ଗୋଟେ ହେଉଛି ପବନ। ସଲିଡ୍ ବୋଲି ଆମେ ଯାହାକୁ କହୁଛନ୍ତି ସ୍ୟାଣ୍ଡ ସିଲ୍ଟ କ୍ଲେ, ବାଲି, ବାଲିରୁ ଛୋଟ ହେଲା ସିଲ୍ଟ, ଆଉ ସିଲ୍ଟରୁ ଛୋଟ ହେଲା କ୍ଲେ, ଏଇ ତିନିଟା ଜିନିଷ ନେଇକି ମାଟି ତିଆରି ହେଇଛି। ଆମେ ଯେତେବେଳେ ଜଳସେଚନ କରନ୍ତି ବା ବର୍ଷା ହୁଏ ପାଣିଟା ମାଟି ଭିତରେ ଯେତେବେଳେ ଭେଦିଯିବ ସେ ଏଇ ଛିଦ୍ର ଗୁଡ଼ାକ ଭିତରକୁ ପଶିଯାଏ, ସେ ଛିଦ୍ର ଗୁଡ଼ାକ ଭିତରେ ରହେ, ପାଖାପାଖି ମାଟିର 45-50 ଭାଗ ହେଉଛି ଛିଦ୍ର। ଯେତେବେଳେ ତା ଭିତରେ ପାଣି ପଶିଯାଏ, ଦୁଇ ପ୍ରକାର ଛିଦ୍ର ଅଛି, ଗୋଟେ ହେଉଛି ବଡ଼ ବଡ଼ ଛିଦ୍ର, ଗୋଟେ ହେଉଛି ଛୋଟ ଛୋଟ ଛିଦ୍ର, ଯେତେବେଳେ ସବୁ ପ୍ରକାର ଛିଦ୍ରରେ ପାଣି ଭର୍ତ୍ତି ହେଇଯାଏ ଆମେ ତାକୁ କହୁ ଗୋଟେ ସାଚୁରେସନ ଅବସ୍ଥା, ମାଟି ସାଚୁରେଟେଡ୍ ହେଇଗଲା। ସାଚୁରେଟେଡ୍ ହେଇଗଲା ପରେ ଗୋଟେ ମାଧ୍ୟାକର୍ଷଣ ଶକ୍ତି ସବୁବେଳେ କାମ କରୁଛି, ଆମେ ବଲ୍ଟେ ଉପରକୁ ଫୁଟିଲେ ସେ ତଳକୁ ଖସୁଛି, ସେଟା ମାଧ୍ୟାକର୍ଷଣ ଶକ୍ତି। ସେ ମାଧ୍ୟାକର୍ଷଣ ଶକ୍ତି ବଳରେ ଅଧାରୁ ଅଧିକ ପାଣି 24-48 ଘଣ୍ଟା ଭିତରେ ସେ ତଳକୁ ଚାଲିଯିବ ବା ସାଇଡ୍କୁ କୁଆଡ଼େ ପଳେଇବ ମାଟି ଭିତରେ ଭିତରେ, ଆଉ ଯେତିକି ପାଣି ରହିଲା ପାଖାପାଖି ସେତିକି ପାଣି ଆମ ଫସଲକୁ ମିଳେ। କିନ୍ତୁ ଆମେ ହିସାବ କରିକି ଦେଖି ତାର ଅଧା ପାଣି କେବଳ ଗଛ ଭଲ ଭାବରେ ଗ୍ରହଣ କରିପାରିବ। ଛୋଟ ପିଲାଟିଏ, 6 ମାସର ପିଲାଟିକୁ ଯଦି ଆପଣ ଗୋଟେ ଷ୍ଟ୍ର ଧରେଇଦେବେ, ବାବା ତୁ ଏ ଯୋଉ ଇଏଟା କ୍ଷୀରଟା ଅଛି ତୁ ସେଟାକୁ ଟାଣିକି ପି, ଆଉ ସେଇ ଷ୍ଟ୍ର ଗୋଟେ 6 ବର୍ଷର ପିଲାକୁ ଆମେ ଧରେଇଦେବା, ସହଜରେ କିଏ ତାକୁ ଶୋଷିକି କ୍ଷୀରଟାକୁ ପିଇପାରିବ? 6 ବର୍ଷର ଛୁଆଟା ପିଇପାରିବ, କାରଣ ଛୁଆଟା ବଡ଼। ସେଇଭଳିଆ ଯେତେବେଳେ ଗଛଟା ଆମର ଛୋଟ ଥାଏ, ମାଟିର ବତର କମିଯାଇଥାଏ, ସେହି ସମୟରେ ସେ ମାଟିରୁ ପାଣିଟାକୁ ଶୋଷିକି ନେଇପାରେନି, ତେଣୁ ସେହି ସମୟରେ ଆପଣ ଦେଖିବେ ଯେ ୱିଲ୍ଟିଂ, ଯୋଉଟା ଆମର କୁହନ୍ତି ଝାଉଁଳା ରୋଗ, ସେହି ସମୟକୁ ଆମକୁ ଗୋଟେ ପାଣି ଦେବା ନିହାତି ଦରକାର। ଏତିକି ଆମର ଚାଷୀ ବୁଝିବା ଦରକାର। କେବଳ ମୁଁ ଆପଣଙ୍କୁ କହୁଛି କି ଧାନ ଯେମିତି ଝୋଟ, ଏଇ ଦୁଇଟା ଫସଲ ଛାଡ଼ିଦେଲେ ଆଉ କୌଣସି ଫସଲରେ ଠିଆ ପାଣି ଦରକାର ନାହିଁ। ଆମେ ହିସାବ କରିକି ଦେଖିଛୁ 3-5 ସେଣ୍ଟିମିଟର ବା ମ୍ୟାକ୍ସିମମ୍ 2 ଇଞ୍ଚ ଗଭୀରତାର ଠିଆ ପାଣି ଧାନ ଜମିରେ ରଖିଲେ ଯଥେଷ୍ଟ। କେଉଁ ସମୟରେ ଆଉ କେତେ ମାତ୍ରାରେ ଜଳସେଚନ କରିବେ ତା ସେଟା ନିହାତି ଜାଣିବା ଦରକାର, ନିହାତି ଜାଣିବା ଦରକାର। ପ୍ରତି ଫସଲ 4ଟା ଷ୍ଟେଜ୍ ଦେଇକି ଯାଇଥାଏ, ବୁଣିବା ପରେ ଆରମ୍ଭ, ତାପରେ ହେଉଛି ସେ ଗଛ ଡେଭଲପମେଣ୍ଟ, ତାର ଯୋଉ ପିଲ ହବ କି ଗଛଟା ଟିକେ ବଢିବ, ହୃଷ୍ଟପୃଷ୍ଟ ହବ, ଜଙ୍କାଳିଆ ହବ, ସେଟା ହେଉଛି ସେକେଣ୍ଡ ଷ୍ଟେଜ୍। ଥାର୍ଡ ଷ୍ଟେଜ୍ ହେଉଛି ତାର ଯେତେବେଳେ ଫୁଲ ଆସେ ଏବଂ କ୍ଷୀର ଢୋକିବା ଶେଷ ହବା ପର୍ଯ୍ୟନ୍ତ, ଏଇଟା ହେଉଛି ଥାର୍ଡ ଷ୍ଟେଜ୍। ଆଉ ଫୋର୍ଥ ଷ୍ଟେଜ୍ ହେଉଛି ପାଚିବା ଷ୍ଟେଜ୍। ଏହା ଭିତରୁ ପାଚିବା ଷ୍ଟେଜ୍ରେ ଆମର ଜଳସେଚନ ବହୁତ କମ୍ ଦରକାର।
ନଦେଲେ ବି ଚଳିବ। ପ୍ରାରମ୍ଭରେ ଯେତେବେଳେ ଗଛ ଛୋଟ ଥାଏ ଖୁବ ଅଳ୍ପ ଜଳସେଚନ ଦରକାର, କିନ୍ତୁ ଫୁଲ ଧରିବାଠୁ କ୍ଷୀର ଢୋକିବା ଏଇଟା ହଉଛି ସବୁଠୁ କ୍ରିଟିକାଲ ଷ୍ଟେଜ। ଏଇ ଷ୍ଟେଜରେ ଯଦି ମାଟିର ବତର କମିଗଲା ତାହେଲେ ସେଇ ଷ୍ଟେଜରେ ଆପଣଙ୍କର କଣ ହୁଏ ନା ଅମଳ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହବ, ଆପଣ ଯେତିକି ଅମଳ ପାଉଛନ୍ତି ଢେର କମିବ। ତେଣୁ ଆମକୁ ଦେଖିବା କଥା କି ସେଇ ଷ୍ଟେଜରେ ଯେମିତି ଆମ ପାଖରେ ସଫିସିଏଣ୍ଟ ପାଣି ଥିବ। ଆଜି ଯଦି ଆମେ ଜଳସେଚନ କରୁଛନ୍ତି ତାହେଲେ ଜମିର ପ୍ରକାର ଭେଦରେ, ସେଇଟା ବାଲିଆ ଜମି ହେଇଥିଲେ ସାତ ଦିନ ଭିତରେ, ଯଦି ଫସଲର ପ୍ରକାର ଭେଦରେ ପାଞ୍ଚ ଦିନ ଭିତରେ ଆଉ ଥରେ ଜଳସେଚନ କରିବାକୁ ପଡ଼ିବ। ଆମେ ବାରମ୍ବାର ଜଳସେଚନ କରିବା, ଅଳ୍ପ ଅଳ୍ପ ଜଳସେଚନ କରିବା, ଏଇଟା ବାଲିଆ ଜମି ପାଇଁ ଆବଶ୍ୟକତା। ମଟାଳ ଜମିରେ ପାଣି ବହୁତ ଦିନ ପର୍ଯ୍ୟନ୍ତ ରହେ, ସେ ଜାଗାରେ ଆପଣ ବାର ଦିନରୁ ପନ୍ଦର ଦିନରେ ଥରେ ଇରିଗେସନ୍ ଦେଲେ ଚଳିବ, କିନ୍ତୁ ଦୋରସା ଜମିରେ ଦଶ ଦିନ ବାର ଦିନ ଭିତରେ ଆପଣଙ୍କୁ ଜଳସେଚନ କରିବାକୁ ପଡ଼ିବ। ଏଇଟା ହେଉଛି ଦିନ ହିସାବରେ, କିନ୍ତୁ ଯଦି ବିଜ୍ଞାନସମ୍ମତ ପ୍ରଣାଳୀରେ ଆପଣ କରିବାକୁ ଚାହିଁବେ, ମାଟିର ବତରଟାକୁ ଆପଣଙ୍କୁ ମାପିବାକୁ ପଡ଼ିବ। ମାଟିର ବତର ଯେତେବେଳେ ଆପଣ ଦେଖିଲେ ପଚାଶ ଭାଗରୁ ଅଧିକ କମିଯାଉଛି, ଆପଣଙ୍କୁ ଠିକ ସେଇ ସମୟରେ ଗୋଟେ ଜଳସେଚନ ଦେବାକୁ ପଡ଼ିବ। କାହା ପାଇଁ କୋଉ ଫସଲ ପାଇଁ କୋଉଟା ଦରକାର ମନ୍ଦା ଜଳସେଚନ, କୋଉ ଫସଲ ପାଇଁ ସିଞ୍ଚନ, କାହା ପାଇଁ ବୁନ୍ଦା, କାହା ପାଇଁ ସିଞ୍ଚନ ଜଳସେଚନ ବା ବୁନ୍ଦା ଜଳସେଚନ, ଯେଉଁଠି ଜଳ ଆମ ପାଖରେ କମ୍ ଅଛି ସେ ଜାଗାରେ ସିଞ୍ଚନ ବୁନ୍ଦା ଜଳସେଚନ ତ ନିହାତି ଦରକାର ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଆପଣ ଜମି ସମତଳ ନାହିଁ, ଖାଲ ଢିପ ଅଛି, ସେ ଜାଗାରେ ବି ସିଞ୍ଚନ ଏବଂ ବୁନ୍ଦା ଜଳସେଚନ ଭାରି ଉପଯୋଗୀ। ମନ୍ଦା ଜଳସେଚନଟା କେବଳ ହର୍ଟିକଲଚରାଲ କ୍ରପ୍ସ କରୁଛନ୍ତି ସେ ଜାଗାରେ ମନ୍ଦା ଜଳସେଚନଟା ଠିକ୍ ଅଛି, ଗଛରୁ ଗଛର ବ୍ୟବଧାନ ବହୁତ ରହୁଛି, ସେଠି ମନ୍ଦା ମନ୍ଦା କରିଦେଲେ ଆମକୁ ଜଳସେଚନ କରିବାକୁ ପଡ଼ିବ, ଏବଂ ଏଠି ମଧ୍ୟ ଆପଣ ଡ୍ରିପ୍ ଇରିଗେସନ୍ ଲଗାଇ ପାରିବେ। ତାପରେ ହେଉଛି ସିଆର ଜଳସେଚନ, ଆମେ ଯେଉଁଟା କରୁଛେ ଡ୍ରିପ୍, ତାର ପୁରୁଣା ଜିନିଷଟାକୁ ଯଦି ଆପଣ ଯିବେ, ଲୋକ ସିଆର କାଟିକି ହୁଡ଼ାରେ ସବୁ ଗଛ ଲଗାଉଥିଲେ, ସିଆର ଦ୍ୱାରା କ'ଣ ହେଉଥିଲା ନା ଆମେ ଜମିର ତିରିଶ ଭାଗ ଅଞ୍ଚଳକୁ ଆମେ ଜଳସେଚିତ କରୁଥିଲେ, ବାକି ସତୁରୀ ଭାଗରେ ଆମର ଗଛ ରହୁଥିଲା ବା ଯାହା ରହୁଥିଲା, ଏହାଦ୍ୱାରା ପାଣି କମ୍ ଖର୍ଚ୍ଚ ହେଉଥିଲା। ବହୁତ ପ୍ରକାର ଉପାୟ ଅଛି, ଆମେ ଯେତେ କମ୍ ପାଣି ଖର୍ଚ୍ଚ କରିବା ସେତେ କ'ଣ ଉପରେ ଯେଉଁ ବଳକା ପାଣି ଆମ ପାଖରେ ରହିଲା ସେଥିରେ ଆମେ ଆହୁରି କିଛି ଅଧିକା ଜମି ଜଳସେଚିତ କରିପାରିବା। ଏଇ ଉଦ୍ଦେଶ୍ୟ ଯଦି ରଖିବା, ଯେଉଁଟା ଆଜି ଆମେ ପଇଁତିରିଶ ଭାଗ ଜମି ଜଳସେଚିତ କରୁଛନ୍ତି, ଆଉ ଯେତିକି ପାଣି ଆମେ ନଷ୍ଟ କରିଦେଉଛେ ଅଧିକ ଜଳସେଚନ ଦେଇକି, ସେଥିରେ ଆମେ ଆହୁରି ଦଶ ଭାଗ ଅଧିକ ଜମି ଜଳସେଚିତ କରିପାରିବା। ତେଣୁ ଯେତେବେଳେ ଆପଣ ଚାଷୀ ଭାଇମାନେ ଜଳସେଚନ କରୁଛନ୍ତି, ନିକଟରେ ଯେଉଁ କୃଷି ଇଞ୍ଜିନିୟର ଅଛନ୍ତି ସେମାନଙ୍କୁ ଟିକେ ପଚାରିକି ବୁଝନ୍ତୁ ଆକ୍ଚୁଆଲି କେତେ ଜଳ ମୋର ଦରକାର ଏବଂ କେଉଁ ସମୟରେ ଜଳ ଦରକାର। ଏହାର ଯଦି ଗୋଟେ ଫର୍ମୁଲା ବା ଗୋଟେ ସୂତ୍ର ମୋ ଚାଷୀ ଭାଇମାନଙ୍କୁ ମିଳିଗଲା ତାହେଲେ ଆବଶ୍ୟକତା ଅନୁସାରେ ଜଳସେଚନ କରନ୍ତୁ ଏବଂ ଅଧିକ ଅମଳ ପାଆନ୍ତୁ। ଆପଣ ଯଦି ଭାବୁଥିବେ କି ମୁଁ ଅଧିକ ପାଣି ଦେଇଦେଲେ ମୋର ଅମଳ ବଢ଼ିଯିବ, ସିଏ ଗୋଟେ ଭୁଲ ଧାରଣା, ତାଦ୍ୱାରା ଆପଣଙ୍କର ଲସ୍ ହେଉଛି। କେମିତି ଲସ୍ ହେଉଛି, ଆପଣ ଯେତେବେଳେ ଅଧିକ ପାଣି ଜମିରେ ମଡ଼େଇ ଦେଉଛନ୍ତି, ମୁଁ ଆପଣଙ୍କୁ କହିଲି ଯେଉଁ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଯେଉଁ ପାଣିଟା ତଳକୁ ଚାଲିଯାଉଛି ସେଇଟା ଖାଲି ପାଣି ଯାଉନି, ଆପଣଙ୍କ ମାଟିରେ ଥିବା ଯେଉଁ ଯବକ୍ଷାରଜାନ, ଫସ୍ଫରସ୍, ପଟାସ୍, ଇଏ ସବୁକୁ ଧରିକି ସେ ତଳକୁ ପଳାଉଛି। ତେଣୁ ଆପଣଙ୍କ ମାଟି ଦିନକୁ ଦିନ ତା ଦୁର୍ବଳ ହେଉଛି ଏବଂ ସେଇ ମାଟିରୁ ଆପଣଙ୍କର ଯେଉଁ ଅମଳ ବଢ଼େଇ ପାରୁନାହାନ୍ତି ତାର କାରଣ ହେଉଛି ସେଇଟା। ତେଣୁ ଯେତିକି ପାଣି ଦରକାର, ଯଦି ଏଇ ସ୍ପ୍ରିଙ୍କ୍ଲର ଆଉ ଡ୍ରିପ୍ରେ ଯେମିତି ପାଣି ଦିଆହେଉଛି, ଆପଣ ଯଦି ସେଇଭଳିଆ ପାଣି ଦେବେ ତାହେଲେ ଆପଣଙ୍କର ଜମି ଆଉ ଦୁର୍ବଳ ହେବନି, ସବଳ ହେଇକି ରହିବ ଏବଂ ଆପଣଙ୍କର ଅମଳ କମିବନି। ବର୍ତ୍ତମାନ ମାନବ ସମାଜ ଆଗରେ ଗୋଟେ ବଡ଼ ସମସ୍ୟା ହେଉଛି, ସବୁ ଚାଷୀ ଭାଇମାନଙ୍କର ଜାଣି ରଖିବା ଉଚିତ ଯେ ଆଗାମୀ ଦିନରେ 2051 ମସିହା କିମ୍ବା ଅତି ବେଶୀରେ 2061 ମସିହା ବେଳକୁ 55 ବିଲିୟନ୍ କ୍ୟୁବିକ୍ ମିଟର ପାଣି 2061 ମସିହା ବେଳକୁ ଦରକାର, ଆମ ପାଖରେ ସେତିକି ପାଣି ନାହିଁ। ତେଣୁ ସେ ପାଣି ମୁଁ ପାଇବି କେଉଁଠୁ? ଯଦି ମୁଁ ପାଣି କମ୍ ବ୍ୟବହାର କରିକରି ଅଧିକ ଅଞ୍ଚଳକୁ ଜଳସେଚିତ କରିପାରୁଥିବି ତାହେଲେ ଯାଇକି ମୁଁ ସେ ପାଣି କୃଷି କ୍ଷେତ୍ରରେ ଲଗାଇ ପାରିବି। ବର୍ତ୍ତମାନ ଯେତିକି ପାଣି ଅଛି ଜଳସେଚନ ପାଇଁ ବ୍ୟବହାର ହେଉଛି ତାର 82% କୃଷି କ୍ଷେତ୍ର ନେଉଛି, ଏବଂ ଦିନକୁ ଦିନ ଆମ ପାଖରେ ଚ୍ୟାଲେଞ୍ଜ ରହୁଛି କ'ଣ, ଆମକୁ ଅଧିକ ଅମଳ କରିବାକୁ ପଡ଼ିବ କାରଣ ଲୋକ ସଂଖ୍ୟା ବଢ଼ୁଛନ୍ତି। କିନ୍ତୁ ସେ ଜାଗାରେ ଆପଣ ଦେଖନ୍ତୁ ଆମର ଜମିର ପରିମାଣ କମି କମି ଯାଉଛି, କାରଣ ସେଇଠି ଆମେ ଘର କରୁଛେ, ଇଣ୍ଡଷ୍ଟ୍ରି ହେଉଛି, ରାସ୍ତା ହେଉଛି, ରେଳ ଲାଇନ୍ ଯାଉଛି, ତେଣୁ ଜମିର ପରିମାଣ କମି କମି ଯାଉଛି। ଇଆଡ଼େ ଆମର ଆବଶ୍ୟକତା ପଡ଼ୁଛି ଅଧିକରୁ ଅଧିକ ତୁମେ ଅମଳ କରିବା ଦରକାର। କେମିତି ହେବ, ପାଣି ହେଉଛି ଗୋଟେ ନିହାତି ଦରକାରୀ ଜିନିଷ ଅମଳ ବଢ଼ାଇବା ପାଇଁ। ଯଦି ପାଣି ଆପଣଙ୍କ ପାଖରେ ନାହିଁ, ଆପଣ ସାର ଦେଲେ ବା ହାଇବ୍ରିଡ୍ ଭେରାଇଟି ବ୍ୟବହାର କଲେ କ'ଣ ହେବ? ତେଣୁ ପାଣିକୁ ଆପଣ ଯଦି ମିତବ୍ୟୟୀ ନହେବେ ପାଣିର,
ତାହେଲେ କଣ ହବ ନା ଯୋଉ 2060-61 ମସିହା ବେଳକୁ ଯୋଉ ସମସ୍ୟା, ତ ସେଇ ସମସ୍ୟା ଆପଣଙ୍କର ଗୁଜରାଟ, ରାଜସ୍ଥାନ, ହରିୟାନା, ସେ ମହାରାଷ୍ଟ୍ର ସେପଟ ସାଇଡ଼ରେ ସେମାନେ ଭୋଗିବା ଆରମ୍ଭ କଲେଣି। ଆମ ପାଇଁ ଭଗବାନ ଆମ ପ୍ରତି ସଦ ହେଇଛନ୍ତି, ଆମ ପାଖକୁ ବହୁତ ପାଣି ଦେଇଛନ୍ତି। ଆମେ ଯଦି ତାର ସଦୁପଯୋଗ ନ କରି ଶିଖିବା ଏବେଠୁ, ତାହେଲେ 2061 ମସିହା ବେଳକୁ ମୋର ହିସାବ ଯାହା ଆମେ କରିଛୁ, ଆମେ ଗୋଟେ ଜଳାଭାବ ରାଜ୍ୟରେ ଆମେ ପରିଣତ ହେଇସାରିଥିବା, ସେତେବେଳେ କୃଷି ପାଇଁ ଆଉ ପାଣି ନଥିବ। ଚିନ୍ତା କରନ୍ତୁ ସେଇଭଳିଆ ଦିନରେ ଆମ ଭବିଷ୍ୟତଙ୍କୁ ଆମେ ପୁରା ଅନ୍ଧାରକୁ ଠେଲି ଦେଇକି ପଳାଉଛନ୍ତି। ସେମାନେ ଆମକୁ ସେତେବେଳେ ଅଭିଶାପ ଦେବେ, ଆମ ଲୋକମାନେ ଏଇଆ କରିଥିଲେ, ଆଜି ଆମ ପାଖରେ ପାଣି ନାହିଁ। ତାମାନେ ଆମେ ଏବେଠୁ ଆମେ ସଚେତନ ହେବା ଜଳ ପାଇଁ, ଏଇ ଜଳ ଅଭାବରୁ ନିଜକୁ ମୁକ୍ତ ରଖିପାରିବା ନିହାତି ଆବଶ୍ୟକ। ଯାହା ହଉ ଭରତ ବାବୁ, ଆପଣ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ରହି କୃଷି ପାଇଁ ଜଳସେଚନର ଯେଉଁ ଆବଶ୍ୟକତା ରହିଥିଲା ସେ ବିଷୟରେ ଆପଣ ସବିଶେଷ କହିଲେ, ଯାହା ଆମେ ଆଶା କରୁଛୁ ଆମର ଯେଉଁ ଚାଷୀ ଭାଇ ଭଉଣୀମାନେ ଶୁଣୁଛନ୍ତି ନିଶ୍ଚିତ ଭାବରେ ଏ ଦିଗରେ ସଚେତନ ହେବେ ଏବଂ ସେହି ଅନୁସାରେ ନିଜ ଜମିରେ ଜଳସେଚନ କରିବେ। ସେଥିପାଇଁ ଆପଣଙ୍କୁ ଆମର ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ନମସ୍କାର। ନମସ୍କାର। କଣ କହୁଥିଲି, ଇଏ ଜଳସେଚନ ହେଉଛି ଗୋଟିଏ ପାଠ। ଆପଣମାନେ ତ ଶୁଣିଲେ ମହାଶୟ କେଡ଼େ ସୁନ୍ଦର ଭାବରେ ବୁଝେଇକି କହିଲେ, ତାକୁ ଯଦି କାମରେ ଲଗେଇବା ଆମର ତ ଫସଲ ଭଲ ହେବ, ଜଳ ମଧ୍ୟ ସଞ୍ଚୟ ହେବ। ଆମର ଯେଉଁ ଆଗାମୀ ପିଢ଼ି 2060-61 ମସିହା ବେଳକୁ ସେମାନଙ୍କ ମନ ଆଉ ଉଣା ହେବ ନାହିଁ, କାହିଁକିନା ଆମେ ଜଳ ତାଙ୍କ ପାଇଁ କିଛି ସଞ୍ଚିକି ରଖିଥିବା। ଆଜି ତ ବେଳ ହେଇଗଲାଣି, ମନେ ରଖିବା କରୋନାର ପ୍ରଭାବ ଏବେ ବି ଅଛି, ମାସ୍କ ପିନ୍ଧୁଥିବା, ସାମାଜିକ ଦୂରତା ବଜାଇ ରଖିବା, ହାତକୁ ରୀତିମତ ସାବୁନରେ ଧୋଉଥିବା, ଆଉ ଟୀକା ମାଗଣାରେ ଟୀକା ଉପଲବ୍ଧ ହେଉଛି, ସମସ୍ତେ ଟୀକାକରଣରେ ସାମିଲ ହେବା, ଟୀକା ନଉଥିବା, ଶ୍ରୋତାବନ୍ଧୁ ଉଠିବା, ଟିକେ ପାଣିପାଗ ଶୁଣିବା, ତାପରେ ଉଠିବା ଆଉ କ'ଣ।